ସକାଳେ ଅଛୁ ନାନୀବଟ ମହାପୁରୁଷଙ୍କ ପାଖରେ। ଏପଟେ ପ୍ରଭୁଙ୍କର ମନ୍ଦିର ମଣ୍ଡପ, ଏପଟେ ବିଶ୍ୱନାଥଙ୍କର ସମାଧି ମନ୍ଦିର। ଏଇଠାରେ ତାଙ୍କର ମନ୍ଦିର ଏପଟେ ଅଛି। ପ୍ରଭୁ ସବୁ ତମରି ଇଚ୍ଛା का माल एक है। प्रत्येक दिन ସବୁଦିନ ଆମର ପ୍ରଭୁଙ୍କ ନିକଟରେ ସକାଳୁ ସକାଳୁ ଲୋକ ପିଲାମାନେ ଆସି ପରିଷ୍କାର ପରିଚ୍ଛନ୍ନ କରି ଯାଆନ୍ତି। ଏଠାରେ ବାହାଘର, ନିର୍ବନ୍ଧ, ବ୍ୟାଚ୍ ଫିଷ୍ଟ, ମହୋତ୍ସବ ସବୁ ଏଠାରେ ଦିଆଯାଇଥାଏ। ପ୍ରଭୁଙ୍କ ନିକଟରେ ମାନସିକ ରଖାଯାଇଥାଏ। ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ହେଲେ ପ୍ରଭୁଙ୍କ ନିକଟରେ ସବୁ ମହୋତ୍ସବ ଦିଆଯାଇଥାଏ। ଆପଣମାନେ ଆସନ୍ତୁ, ଏପଟେ ଦେଖନ୍ତୁ ପ୍ରଭୁଙ୍କ ଯଜ୍ଞ ମଣ୍ଡପ। ଚୈତ୍ର ମାସରେ ପ୍ରଭୁଙ୍କ ପାଖରେ 9 ଦିନ ଯଜ୍ଞ ହୋଇଥାଏ। ଲୋକମାନଙ୍କ ସମାଗମ ଆପଣ ନ କହିଲେ ଯେମାନେ ପ୍ରସାଦ ପାଇଁ ପ୍ରଭୁଙ୍କ ପାଖରେ ଭାତ ଡାଲି ହେଇଥାଏ। କି ଆନନ୍ଦର ଭଲ ଲାଗେ ଏଇଠାରେ ପ୍ରଭୁ କରିବାକୁ ଆସନ୍ତୁ। ନାନୀପଟା ମହାପୁରୁଷ ଏବେ ସକାଳେ ପହଡ଼ ପଡ଼ିଛନ୍ତି। ଆଉ କିଛି ସମୟ ପରେ ନନା ଆସିବେ, ପହଡ଼ ଖୋଲିବେ। ଆମ୍ବ ତୋଟା ଅଛି। ଏଠି ଲୋକମାନେ ଆସିକି ଛାଇରେ ଆଶ୍ରୟ ନେଇଥାନ୍ତି ବିଲରୁ କାମ ସାରି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାସନ ମଜା ଯାଇଥାଏ। କହିବି ଯେ ପ୍ରତ୍ୟେକ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ବୁଲି ଯାଆନ୍ତୁ, ଖୁସିର ସହିତ ଆନନ୍ଦର ସହିତ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ରହୁଛି, ନମସ୍କାର।